ହ୍ୟାଲୋ ହ୍ୟାଲୋ ପପୁ, ଆପଣ ଦେଖିପାରୁଥିବେ ଏଇଠି କେତେ 50 ଡିଗ୍ରୀ ଖରାରେ କେମିତି ପିଲାଗୁଡ଼ା ଏଠି କ୍ରିକେଟ ଖେଳୁଛନ୍ତି। ଆଜ୍ଞା, ଆପଣ କ'ଣ କହିବେ ଖରା ଯେଉଁଗୁଡ଼ା ଖରା ହେଉଛି, କ'ଣ କରିବା? ଖରା ତ ହେଉଛି ଆଉ ସେ ସୂର୍ଯ୍ୟ ତ ତାପ ଦେଉଛନ୍ତି, ଆଉ ଆମେ ଆଉ କ'ଣ କରିପାରିବା? ଭାଇ ଆପଣ କ'ଣ କହିବେ? ଭାଇ କଳା ନାଲି ପିନ୍ଧା ଭାଇ ଇଆଡ଼ା ଭାଇ ଦେଖନ୍ତୁ, ଟ୍ରେନ୍ ପଡ଼ିଯାଏ, ତା ପିଲାଟି ବଲ୍ଟା ବଲ୍ ଫଳା ଆଣୁଛନ୍ତି, ଏଣେ କେମିତି ନାଚ ଆଣିକି କରୁଛନ୍ତି ଏଠି। ମୁଁ ଖରାରେ ରିପୋର୍ଟ ଦେଇଦେଇକି ଆମର ଦେହରୁ ପସିନା ବାହାରି ପଡ଼ୁଛି। ହ୍ୟାଲୋ, ଏବେ ଆମେ ଆସିଛୁ ଆମ ନୂଆ ସୁଟିଂ ପାଇଁ, ହେଲେ ପିଲାମାନେ ସୁଟିଂ ନକରି ଏଠି ଫ୍ରି ଫାୟାର ଖେଳୁଛନ୍ତି ବସିକି। ସେପଟେ ଆମର ଆଉ ଜଣେ ପ୍ଲେୟାର ଖେଳୁଛନ୍ତି, କୋଳା ମାଡ଼ ହଉଛନ୍ତି। ଆଉ ସବୁ ଭାଇମାନଙ୍କୁ ଟିକେ କହିଦେବ ହାପି ବେଲା ଗୋଟେ ସମସ୍ତେ କହିଦିଅନ୍ତୁ। ଆଉ ଆମ ହିରୋଡ଼ାର ଆଜି ଜନ୍ମଦିନ, ଆଉ ଯିଏକି ଆଜି ଆଙ୍କୁ ବୁଢ଼ା ରୋଲ୍ ଗୋଟେ ଦିଆହେଇଛି, ଖୁସି ତ ବୁଢ଼ା ରୋଲ୍ ନେଇକି ଦିଅନ୍ତୁ, ମୋ ଡାଲ ଗୋଟେ ମାରିଦିଅନ୍ତୁ, ମୋ ଡାଲ ଗୋଟେ ମାରିଦିଅନ୍ତୁ। ଆରେ ଏଇ ହେଉଛି ମୋ ସେଲିବ୍ରେଟ, ମାନେ ମୋ ଗରିବ ସେଲିବ୍ରିଟି, ମୋତେ ଏକା ଇଏ ସେଲିବ୍ରିଟି କରିଛି। ଆଉ ଇଏ ହେଉଛି ମୋ ଆସିଷ୍ଟାଣ୍ଟ, ଆମର ଯିଏ ପପୁ ଭାଇ ଯିଏ ଡାଇରେକ୍ଟର, ସେ ଆମର ଗୁରୁ ଏବେ ହେଇଛନ୍ତି, ଆମ ଚୋର ଦୁଇ ଜଣ। ଭାଇ ଏତେ ସେଲିବ୍ରିଟି ହେଇଗଲେ ଅଧିକ, ଭାଇ ଗୋଟେ ଗୋଟେ ଭାଇ ଏତେ ସେଲିବ୍ରିଟି ହେଲାନି, ସେ ପତ୍ର କେମିତି ଦେବ ଏ ଟଗର ଟଗର ଆଉ ବର୍ତ୍ତମାନ ଆମର ସୁଟିଂ ସେଣ୍ଟରକୁ ଆମେ ପଳାଉଛୁ, ଦେଖନ୍ତୁ ଆମ ସୁଟିଂ ଜାଗାଟାକୁ ଆମେ ଦେଖିଦିଅନ୍ତୁ କୋଳା ହେଇଛି। ମୋ ପାଇଁ ଗଞ୍ଜେଇ ଜାଗାରେ, ଗଞ୍ଜେଇ ଜାଗାରେ ଆମେ ମଦ କରିଦେବା ନିଜେ ନେଇଛି। ଦେଖନ୍ତୁ ଯେ ଦୀପବାଜି ଆମର ଫ୍ରି ଫାୟାର ପାଗଳ, ସେ ପେଣ୍ଟିଂ କରୁଛନ୍ତି ମତେ ସେଲିବ୍ରେଟ କରିଛି। ଏ ପିଲା କ'ଣ, ଏ ପିଲାଟା ମତେ ସେଲିବ୍ରେଟ କରିଛି। ଆପଣ ଯୋଉ ଲୋକଙ୍କୁ ଦେଖୁଛନ୍ତି ଏଇଠି, ତା ନାଁ ହେଲା ମିନା। ଆରେ
Video kau orang ni, video kau orang ni, nak video itu kita stop.